ଭୁବନେଶ୍ୱର ଟାଉନ୍ ଭିତରେ ଗାଁ ପରିବେଶ କେଉଁଠି ପାଇବେ? ଆପଣମାନେ ଗୁଆଝରରେ ପାଇବେ। ଏଇ ପରିବେଶ ଦେଖନ୍ତୁ, ଏଇ ପୋଖରୀକି ଦେଖନ୍ତୁ, ଏଇ ହଂସମାନଙ୍କୁ ଦେଖନ୍ତୁ। ଏଇ ଯେଉଁ ଜାଗା ଏଇଠି ଭୁବନେଶ୍ୱର ସହରର ହାର୍ଟ ଉପରେ ଅଛି। ଭୁବନେଶ୍ୱର ସହର ଆପଣମାନଙ୍କ ଭିତରେ ଅଛି। ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ଆଉ ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ଏଠାରେ ଆପଣ ଠିକ୍ ଆପଣଙ୍କ ଗାଁ ପୋଖରୀ କୂଳରେ ବସିଥିବା ଭଳିର ଅନୁଭୂତି ପାଇପାରିବେ। କେଉଁଠୁ ପାଇବେ ଆପଣ? ରବି ଟକିଜ୍ ଛକ ପାଖରୁ କେଦାରଗୌରୀ ମନ୍ଦିର ଯିବା ରାସ୍ତାରେ ରାଇଟ୍ ସାଇଡ଼୍ରେ ଗୋଟେ ଜାଗା ପଡ଼େ, ତାକୁ କୁହାଯାଏ ଗୁଆଝର। ବୁଝିଲେ? ସେ ଜାଗା କିଛି ଜଣା ପଡ଼େନି। ଏମିତି ଦେଖନ୍ତୁ, ଏ ଯେ ରାଇଟ୍ ସାଇଡ଼୍ ପାଚେରୀ ଅଛି, ଏଇ ପାଚେରୀ ଭିତରେ ଆପଣମାନେ ଯିବେ ତା ଭିତରକୁ। ୟା ନାଁ ହେଉଛି ଗୁଆଝର। ଗୁଆଝର ମତଲବ ଝର ମାନେ ଆପଣ ଜାଣିପାରୁଥିବେ ଝରଣା। କାଲି ଆମକୁ ସେଠିକି ଯିବାର ସୁଯୋଗ ମିଳିଥିଲା ଆଉ ମୁଁ ମୋ କ୍ୟାମେରା ଫ୍ରେମ୍ରେ ସେଠାକାର ଦୃଶ୍ୟ ତୋଳି ରଖିଥିଲି। ଆମେ ଏଠିକି ସବୁବେଳେ ଆସୁ। ଯେତେବେଳେ ଭୁବନେଶ୍ୱରରେ ଥାଉ, ସେତେବେଳେ ଏଠିକି ଆସୁ। ଏ ଜାଗାରେ ଆମେ ବି ଆଜ୍ଞା ଗାଁ ପିଲା। ଏଠି ସୁର ରାଉତରାୟଙ୍କର ଖଟି ଜାଣିଛନ୍ତି। ସୁର ଭାଇ ଭାଙ୍ଗ ଅଜା ଭାବରେ ପରିଚିତ। ତ ଭାଙ୍ଗ ଅଜା ଏଇଠି ଭାଙ୍ଗ ଖାଇକି ଦୈନନ୍ଦିନ ଗାଧାନ୍ତି, ବୁଝିପାରିଲେ? ଆମ ପୁରୀରେ ଆଜ୍ଞା ଅଛି, ପ୍ରଥମେ ଝାଡ଼ା ଯିବ, ଭାଙ୍ଗ ଖାଇବ। ଭାଙ୍ଗଟି ବଟା ଭାଙ୍ଗଟି ଖାଇସାରିଲା ପରେ ଝାଡ଼ା ଯିବ। ଝାଡ଼ା ଗଲେ ପୋଖରୀରେ ଗୋଟେ କାଚ ମାର୍କା ଗାଧୁଆ ହେବ। ଦେଖନ୍ତୁ, ଏଇଠି ଗୁଆଝର। ଏଇ ଝରକୁ ଝରଣା ପଡ଼ିଛି। ପ୍ରଥମେ ଏଠି ସୁଇମିଂ ପୁଲ୍ ଅଛି। ଏଇ ସୁଇମିଂ ପୁଲ୍ ଯେଉଁ ଅଛି, ଏଠିକି ଝରଣା ପାଣି ପଡ଼ିଛି। ଏଠୁ ଝରଣା ପାଣିରୁ ପାଣି ଓଭରଫ୍ଲୋ ହେଲେ ସେକେଣ୍ଡ ଲାଇନ୍କି ଯିବେ। ଏଇ ଜାଗାରେ ଚଢ଼େଇ ଇତ୍ୟାଦି ସବୁ ରହିଥାନ୍ତି। ଏଇ ଜାଗାରେ ଏଇପଟେ ଆପଣମାନେ ଆସିଲେ, ଆମେ ଏଇଠି ପ୍ୟାଣ୍ଟ ସାର୍ଟ ସବୁ କଡ଼ାକଡ଼ି କଲୁ ବଢ଼ିଆ କିନା। ଏଇଠି ଲାଟିନ୍ ଅଛି, ସର୍ବସାଧାରଣ ପାଇଁ ଉନ୍ମୁକ୍ତ ଆଉ ସମ୍ପୂର୍ଣ୍ଣ ମାଗଣା, ବୁଝିଲେ? ସେ ଜାଗାରେ ଝାଡ଼ା ଯାଇକରି ଆପଣ ଏ ପୋଖରୀରେ ଗାଧେଇ ପାରିବେ। ଏଠି ସବୁ ନିୟମ ଅଛି। ଚପଲ ପିନ୍ଧି ପଶି ପାରିବେନି, ଛେପ ଖଙ୍କାର ପୁରେଇ ପାରିବେ ନାହିଁ, ବୁଝିପାରିଲେ? ଏଇ ଯେଉଁ ଜାଗା ଠିକ୍ କେଦାରଗୌରୀ ମନ୍ଦିରର ପାଖରେ ଆପଣ ପାଇବେ। କେଦାରଗୌରୀ ମନ୍ଦିରଠୁ 8-10 ହାତ ପୂର୍ବରୁ ପାଇବେ। ଏଇ ଜାଗାର କିଛି ନିୟମ ଅଛି। ସେ ନିୟମ ହେଉଛି, ପୋଖରୀକୁ ଆପଣ ଚପଲ ପିନ୍ଧି ଯାଇପାରିବେ ନାହିଁ, ଛେପ ଖଙ୍କାର ପକାଇ ପାରିବେ ନାହିଁ। ସମ୍ପୂର୍ଣ୍ଣ ନିୟମରେ ଚଳିବାକୁ ପଡ଼ିବ, ନହେଲେ ନାହିଁ ସୁର ଭାଇଙ୍କର ମାଡ଼ି ଚାଲ କଥା ଆପଣମାନେ ଜାଣିଛନ୍ତି। ସେ ସଂଗଠନ ସେଇଆ କରିବ। ହଂସମାନେ ଦେଖିବାକୁ ମିଳନ୍ତି, ସେମାନେ ସେଠି ଅଛନ୍ତି। ବିଭିନ୍ନ ପ୍ରକାର ପକ୍ଷୀମାନେ ଦେଖିବାକୁ ମିଳିବେ। ସେ ପରିବେଶରେ ଆପଣ ହଜିଯିବେ। ଠିକ୍ ଆପଣଙ୍କୁ ଆପଣଙ୍କର ଗାଁର କଥା ମନେ ପଡ଼ିବ ଯେ ଗାଁ ପୋଖରୀ କୂଳରେ ସତରେ ମୁଁ ବଇଛି କି? ଭୁବନେଶ୍ୱର ରହୁଥିବାର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଥରେ ହେଲେ ବି ଜୀବନରେ ଗୁଆଝର ଆସନ୍ତୁ।